ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ଜନ୍ମ ତାରିଖ ଖୋଲିଥାଏ ବିବାହ ରହସ୍ୟ। ଜାଣନ୍ତୁ ଆପଣଙ୍କର ପ୍ରେମ ବିବାହ ନା ପ୍ରସ୍ତାବିତ ବିବାହ। ବିବାହ ପୂର୍ବରୁ ସଭିଏଁ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବାକୁ ଇଚ୍ଛା କରିଥାନ୍ତି ଯେ ତାଙ୍କର ପ୍ରସ୍ତାବିତ ବିବାହ କି ପ୍ରେମ ବିବାହ ହେବ। ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ସୃଷ୍ଟି ହେଉଥିବ। ମାତ୍ର ସଭିଏଁ ହୁଏତ ଜାଣିନଥିବେ ଏହି ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମଦିନ ସହ ଲୁଚି ରହିଛି। ଜାଣନ୍ତୁ ଏହି ବିଷୟରେ। ଯେଉଁମାନଙ୍କର ଜନ୍ମ କୌଣସି ମାସର 1, 10, 19 ଓ 28 ତାରିଖରେ ହୋଇଥାଏ ତାଙ୍କ ମୂଲ୍ୟାଙ୍କ 1 ହୋଇଥାଏ। ଏହି ମୂଲ୍ୟାଙ୍କ ଥିବା ବ୍ୟକ୍ତିମାନେ ଲାଜକୁଳା ସ୍ୱଭାବର ଅଟନ୍ତି। ଏହା ସହ ଏପରି ବ୍ୟକ୍ତିମାନଙ୍କର ପ୍ରେମ ବିବାହର ଆଶଙ୍କା କମ୍ ଥାଏ। ଯେଉଁମାନଙ୍କର ଜନ୍ମ କୌଣସି ମାସର 2, 11, 20 ଓ 29 ତାରିଖରେ ଜନ୍ମ ସେମାନଙ୍କ ମୂଲ୍ୟାଙ୍କ 2। ଏଭଳି ଲୋକେ ବହୁତ ଭାବିଚିନ୍ତି ପ୍ରେମ ସମ୍ପର୍କ ସ୍ଥାପନ କରିଥାନ୍ତି। ପ୍ରେମର ସମ୍ପର୍କକୁ ମଧ୍ୟ ଖୁବ୍ ସଚ୍ଚୋଟତାର ସହ ଗ୍ରହଣ କରିବା ସହ ନିଜ ସାଥୀଙ୍କୁ ଖୁବ୍ ସମ୍ମାନ ଦେଇଥାନ୍ତି। ତେଣୁ ଏଭଳି ବ୍ୟକ୍ତିମାନେ ପ୍ରେମ ବିବାହ କରିଥାନ୍ତି। ଯେଉଁମାନଙ୍କର ଜନ୍ମ କୌଣସି ମାସର 3, 12, 21 ଓ 30 ତାରିଖରେ ଜନ୍ମ ହୋଇଥାଏ ସେମାନଙ୍କ ମୂଲ୍ୟାଙ୍କ 3। ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ଅଧିକାଂଶ ପ୍ରେମ ବିବାହ କରିଥାନ୍ତି। ଯେଉଁମାନଙ୍କର ଜନ୍ମ କୌଣସି ମାସର 5, 14 ଓ 23 ଏହି ତାରିଖରେ ଜନ୍ମ ହୋଇଥାଏ ଏଭଳି ବ୍ୟକ୍ତି ପାରମ୍ପରିକ ସମ୍ପର୍କକୁ ଅଧିକ ବିଶ୍ୱାସ କରିଥାନ୍ତି। ତେଣୁ ଏହି ପ୍ରକାର ବ୍ୟକ୍ତି ଅଧିକାଂଶ ପରିବାର ଲୋକଙ୍କ ଇଚ୍ଛାରେ ବିବାହ କରିଥାନ୍ତି। ଯେଉଁମାନଙ୍କର ଜନ୍ମ କୌଣସି ମାସର 6, 15 ଓ 24 ତାରିଖରେ ହୋଇଥାଏ ସେମାନଙ୍କର ମୂଲ୍ୟାଙ୍କ 6। ତେଣୁ ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରେମ ବିବାହରେ ସଫଳତା ପାଇଥାନ୍ତି। ଯେଉଁମାନଙ୍କର ଜନ୍ମ କୌଣସି ମାସର 7, 17 ଓ 25 ତାରିଖରେ ହୋଇଥାଏ ସେମାନଙ୍କର ମୂଲ୍ୟାଙ୍କ 7। ଏମାନଙ୍କର ଅଧିକାଂଶ ପ୍ରସ୍ତାବିତ ବିବାହ ହୋଇଥାଏ। ଯେଉଁମାନଙ୍କର ଜନ୍ମ କୌଣସି ମାସର 8, 17 ଓ 26 ତାରିଖରେ ହୋଇଥାଏ ସେମାନଙ୍କ ମୂଲ୍ୟାଙ୍କ 8। ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରେମ ବିବାହ ହିଁ କରିଥାନ୍ତି। ତାଙ୍କ ନିଷ୍ପତ୍ତିକୁ ମଧ୍ୟ ସମ୍ମାନ ମିଳିଥାଏ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏହା ଥିଲା ଆଜିର ବିଷୟବସ୍ତୁ। ଜନ୍ମ ତାରିଖରୁ ଜାଣନ୍ତୁ ଆପଣଙ୍କର ପ୍ରେମ ବିବାହ ନା ପ୍ରସ୍ତାବିତ ବିବାହ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।